ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ପବିତ୍ର ଶ୍ରାବଣ ମାସରେ ଏହିସବୁ ଭୁଲ କରିବା ବ୍ୟକ୍ତି ସବୁବେଳେ ପାପୀର ଭାଗିଦାର ବନିଥାଏ। ଏପରି ବ୍ୟକ୍ତିକୁ ଭୋଳାନାଥଙ୍କ କୃପା କେବେ ପ୍ରାପ୍ତ ହୋଇନଥାଏ। ଶ୍ରାବଣ ମାସ ଆରମ୍ଭ ହେବା ପୂର୍ବରୁ ଆମ ମନରେ କେତେ ପ୍ରକାର ବିଚାର ଆସିଥାଏ, ଯେପରି ଶ୍ରାବଣ କେବେଠୁ ଆରମ୍ଭ, ଆଉ କ'ଣ କରିବାର ନାହିଁ, ଯାହା କାରଣରୁ ଭୋଳାନାଥଙ୍କ କୃପା ଆମକୁ ପ୍ରାପ୍ତ ହୋଇଯାଉ। ଫ୍ରେଣ୍ଡସ୍, ଶ୍ରାବଣ ମାସ ବହୁତ ପବିତ୍ର ମାସ ମାନାଯାଏ। ଭୋଳାନାଥଙ୍କୁ ଖୁସି କରାଇବା ପାଇଁ ଶ୍ରାବଣ ମାସ ସବୁଠୁ ଭଲ ମାନାଯାଏ। ଏମିତିରେ କାଉଁରିଆଙ୍କ ଭିଡ଼ ମଧ୍ୟ ଲାଗିଯାଏ। ଶିବଙ୍କ ଭକ୍ତିରେ ମଗ୍ନ ହେବାବାଲା ବ୍ୟକ୍ତି ପ୍ରତ୍ୟେକ ପାପ କଷ୍ଟରୁ ବଞ୍ଚି ରହିଥାଏ। ଶିବଙ୍କ ଭକ୍ତିରେ ଲୀନ ହେବା ବ୍ୟକ୍ତି ମୋକ୍ଷର ପ୍ରାପ୍ତ କରିନିଏ। ଭୋଳାନାଥଙ୍କୁ ଏହି ମାସ ସବୁଠୁ ପ୍ରିୟ ଅଟେ। ମାନାଯାଏ କି ଏହି ପବିତ୍ର ମାସରେ ପୂଜା ଅର୍ଚ୍ଚନା କରିଲେ ଭୋଳାନାଥ ଅତି ପ୍ରସନ୍ନ ହୋଇଯାଆନ୍ତି। ଏମିତିରେ ଆପଣଙ୍କ ମନୋକାମନା ପୂରଣ ହୋଇଥାଏ। ଏବେ ଜାଣିବା ଶ୍ରାବଣ ମାସରେ ଏପରି କାମ କରନ୍ତୁ ନାହିଁ ଯାହା ଯୋଗୁଁ ଭଗବାନ ଶିବ କ୍ରୋଧିତ ନ ହୁଅନ୍ତୁ। ଚାଲନ୍ତୁ ଜାଣିବା। ନମ୍ବର ୱାନ୍, ଶ୍ରାବଣ ମାସରେ ବାଇଗଣର ସେବନ ଭୁଲରେ ମଧ୍ୟ କରିବାର ନାହିଁ। ଶାସ୍ତ୍ରରେ ଏହାକୁ ଅଶୁଦ୍ଧ ମାନାଯାଇଛି। ଏହି ସିଜନରେ ବାଇଗଣରେ ପୋକ ଲାଗିଯାଆନ୍ତି, ଯାହାଦ୍ୱାରା ସ୍ୱାସ୍ଥ୍ୟରେ ଖରାପ ପ୍ରଭାବ ପଡ଼ିଥାଏ, ଆଉ ଶ୍ରାବଣରେ ଏହାକୁ ଅଶୁଭ ମାନାଯାଇଛି। ଦ୍ୱିତୀୟ, ଶ୍ରାବଣରେ କୌଣସି ବ୍ୟକ୍ତିକୁ ନିଜ ମନରେ ଖରାପ ବିଚାର ରଖିବାର ନାହିଁ, ଏହାକୁ ପବିତ୍ର ମାସ ମାନାଯାଏ। ଏମିତିରେ ଯଦି ଆପଣ ମନରେ ଖରାପ ବିଚାର ରଖିବେ ତ ଭଗବାନ ଶିବଙ୍କ ପୂଜାରେ ଭଲରେ ଧ୍ୟାନ ଲଗାଇ ପାରିବେ ନାହିଁ, ଆଉ ଆପଣ ପାପର ଭାଗି ବନିପାରିବେ। ତୃତୀୟ, ଶ୍ରାବଣର ଏହି ପବିତ୍ର ମାସରେ ତିନୋଟି ଭୁଲ ଲୋକେ ନିଶ୍ଚୟ କରନ୍ତି। ଏହି ଭୁଲକୁ ଏହି ମାସରେ ହଜାର ଗୁଣ ଦୋଷ ଲାଗିଥାଏ, ଯେପରି କିଛି ଲୋକ ଜାଣିକି ମଧ୍ୟ ଶାରୀରିକ ସମ୍ପର୍କ ରଖନ୍ତି, ମଦ ମାଂସର ସେବନ କରନ୍ତି, ଆଉ ଗାଳି କରନ୍ତି। କିନ୍ତୁ କ'ଣ ଆପଣ ଜାଣିଛନ୍ତି, ଏହି ସବୁ ଭୁଲକୁ ଅଣଦେଖା କରି ନିଜ ପାପକୁ ବଢ଼େଇଥାନ୍ତି, ଆଉ ଭଗବାନ ଶିବ ମଧ୍ୟ କ୍ରୋଧିତ ହୋଇଥାନ୍ତି। ସେଥିପାଇଁ ଏହି ପବିତ୍ର ଶ୍ରାବଣ ମାସରେ ଏହି ଭୁଲକୁ କେବେ କରନ୍ତୁ ନାହିଁ। ନମ୍ବର ଫୋର୍, ଶ୍ରାବଣ ମାସରେ ଭଗବାନ ଶିବଙ୍କ ପୂଜା କରିବା ପୂର୍ବରୁ ବସ୍ତ୍ରରେ ବିଶେଷ ଧ୍ୟାନ ଦେବା ଦରକାର। ଏପରି ବିଲକୁଲ ମଧ୍ୟ କରନ୍ତୁ ନାହିଁ କି ଆପଣଙ୍କ ମନକୁ ଯାହା ବି ଆସିଲା ପିନ୍ଧିକି ଚାଲିଗଲେ। ସବୁବେଳେ ମନେ ରଖିବେ, କଳା ବସ୍ତ୍ର ପିନ୍ଧି ଭୋଳାନାଥଙ୍କ ପୂଜା କେବେ କରନ୍ତୁ ନାହିଁ। ଧାର୍ମିକ ମାନ୍ୟତାର ମାନିବା ତ ଭଗବାନ ଶିବଙ୍କୁ କଳା ରଙ୍ଗ ବିଲକୁଲ ପସନ୍ଦ ନୁହଁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସେ ତାହେଲେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ଆଉ ନିଜ ଫ୍ରେଣ୍ଡସିପ୍ରେ ସେୟାର କରନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।